ଜୀବନରେ ସମସ୍ୟା ଯେତେ ବି ଥାଉ ନା କାହିଁକି ଚିନ୍ତା କଲେ ତାହା ଦ୍ୱିଗୁଣ ହୋଇଯାଏ। ନୀରବ ରହିଲେ ତାହା ଅଧା ହୋଇଯାଏ। ଧୈର୍ଯ୍ୟ ରଖିଲେ ତାହା ସମ୍ପୂର୍ଣ୍ଣ ସମାପ୍ତ ହୋଇଯାଇଥାଏ। ଆଉ ଭଗବାନଙ୍କୁ ପ୍ରାର୍ଥନା କଲେ ତାହା ସୁଖରେ ପରିଣତ ହୋଇଥାଏ। ମଣିଷର କର୍ମ ତାକୁ ତାର ପରିଚୟ ଦିଏ। ଯିଏ ଯେମିତି କର୍ମ କରେ ସେ ସେମିତି ଫଳ ପାଇଥାଏ। ତେଣୁ କର୍ମ ଫଳ ଉପରେ ଆଶା ନ ରଖି ସତ୍ମାର୍ଗରେ ଚାଲିବା ଶିଖ। ଯେ ପର୍ଯ୍ୟନ୍ତ ନିଜେ କଷ୍ଟ ନ ପାଇଛ ସେ ପର୍ଯ୍ୟନ୍ତ ତୁମେ ଅନ୍ୟର କଷ୍ଟକୁ ଅନୁଭବ କରିପାରିବ ନାହିଁ। ପ୍ରିୟ ମଣିଷ ଆଉ ଔଷଧ ମଧ୍ୟରେ ବିଶେଷ କିଛି ଫରକ ନାହିଁ। ଔଷଧ ଶାରୀରିକ ଅସୁସ୍ଥତାକୁ ଦୂର କରିଥାଏ ଆଉ ପ୍ରିୟ ମଣିଷଟି ମାନସିକ ଅସୁସ୍ଥତାକୁ। ସାଥିରେ ରହି ଯିଏ ଆମ ସହ ଛଳନା କରେ ତାଠାରୁ ବଡ଼ ଶତ୍ରୁ କେହି ନାହିଁ ଏବଂ ଆମ ମୁହଁରେ ଯିଏ ଆମର ଖରାପ ଗୁଣ କହିଥାଏ ତାଠାରୁ ବଡ଼ ମିତ୍ର କେହି ନାହିଁ। ଭାଗ୍ୟ କେବଳ ପରିଶ୍ରମ ଦ୍ୱାରା ବଦଳିଥାଏ, ବସିକି ଚିନ୍ତା କରିଲେ ନୁହେଁ। ସୁନାର ଲଙ୍କା ପୁଷ୍ପକ ବିମାନ ରାବଣ ପାଖରେ ଥିଲା। ରାମ ତ ବନବାସ ଦେଖୁଥିଲେ। ରାଜସିଂହାସନ ତ କଂସ ପାଖରେ ଥିଲା। କାରାଗାରରେ ତ କୃଷ୍ଣଙ୍କୁ ଜନ୍ମ ହେବାକୁ ପଡ଼ିଥିଲା। ରାଜମହଲରେ କୌରବ ରହୁଥିଲେ। ପାଣ୍ଡବମାନଙ୍କୁ ବି ବନବାସ ଭୋଗିବାକୁ ପଡ଼ିଥିଲା। ସଂଘର୍ଷ ସବୁବେଳେ ସତ୍ୟର ସାଥିରେ ଥାଏ। ସତ୍ୟ ପାଇଁ ଯଦି ଭଗବାନଙ୍କୁ ସଂଘର୍ଷ କରିବାକୁ ପଡ଼ିଥିଲା, ଆମେ ତ ସାଧାରଣ ମଣିଷ। ସମସ୍ୟା ଏତେ ବି ଶକ୍ତିଶାଳୀ ହୋଇନଥାଏ ଯେତିକି ମଣିଷ ତାକୁ ଭାବୁଥାଏ। କାହିଁକି ନା ଅନ୍ଧକାର ଯେତେ ବି ଶକ୍ତିଶାଳୀ ହୋଇଥିଲେ ମଧ୍ୟ ସକାଳର ସୂର୍ଯ୍ୟ ଆଗରେ ମୁଣ୍ଡ ନୁଆଁଇଥାଏ। ପ୍ରକୃତ ସମ୍ପର୍କ ଜୀବନରେ କେବେ ବି ସରେ ନାହିଁ। କଥା ନ ହେଲେ ମଧ୍ୟ ଆଖିରେ ରହିଥାଏ। ଆଖିରୁ ଦୂରେଇ ଗଲେ ବି ମନରେ ରହିଯାଏ। ବେଳେ ବେଳେ ମନ କହିଥାଏ ଯେ ମୁଁ ଲୋକମାନଙ୍କୁ ସେପରି ବ୍ୟବହାର କରିବି ଯେମିତି ସେମାନେ କରନ୍ତି। କିନ୍ତୁ ତାପରେ ହୃଦୟ କହେ ଯେ ଯଦି ମୁଁ ସେମାନଙ୍କ ପରି ହୋଇଯିବି ତେବେ ସେମାନଙ୍କ ଏବଂ ମୋ ମଧ୍ୟରେ ପାର୍ଥକ୍ୟ କ'ଣ ରହିବ? ସମୟ ଓ ପବନ ଠାରୁ ଅଧିକ ଦ୍ରୁତ ଗତିରେ ମନୁଷ୍ୟର ମନ ପରିବର୍ତ୍ତନ ହୋଇଥାଏ। ମନୁଷ୍ୟ ମନର କିଛି ବି ବିଶ୍ୱାସ ନଥାଏ କେତେବେଳେ କେଉଁ ରୂପ ଧାରଣ କରିବ। ଗରିବ ଦୋଷ କଲେ ସମସ୍ତେ ଓକିଲାତି କରିବାକୁ ଦୌଡ଼ି ଆସନ୍ତି। ହେଲେ ଧନୀ ଦୋଷ କଲେ ତା ଦୋଷକୁ ଚପେଇ ଦିଅନ୍ତି। ଠିକ୍ ଯେମିତି ଚାରେ ମାଛି ପଡ଼ିଲେ ଲୋକେ ଚାକୁ ଫିଙ୍ଗି ଦିଅନ୍ତି। ହେଲେ ଯଦି ଗୁଆ ଘିଅରେ ମାଛି ପଡ଼େ ତେବେ ଲୋକେ ମାଛିକୁ କାଢ଼ି ଫିଙ୍ଗି ଦିଅନ୍ତି। ଆମେ ଟିକେ ଟିକେ ଦୁଃଖରେ ଭାଙ୍ଗି ପଡ଼ୁ, କିନ୍ତୁ ଏହା ଭୁଲି ଯାଉ ଯେ ସ୍ୱୟଂ ଭଗବାନଙ୍କୁ ମଧ୍ୟ ବନବାସ ଦୁଃଖ ସହିବାକୁ ପଡ଼ିଥିଲା। କାରଣ ଏ ଦୁନିଆରେ ଜନ୍ମ ନେଲେ ଦୁଃଖ ସୁଖ ଉଭୟ ଭୋଗିବାକୁ ପଡ଼ିଥାଏ। ଭଗବାନ କାହାକୁ ବି ଦଣ୍ଡ ଦିଅନ୍ତି ନାହିଁ। ଆମେ କରୁଥିବା କୁକର୍ମ ହିଁ ଆମକୁ ଦଣ୍ଡ ଦେଇଥାଏ। ତେଣୁ ଭାବିଚିନ୍ତି କର୍ମ କରନ୍ତୁ। ଗୋଟିଏ ଦିନ, ଗୋଟିଏ ଘଣ୍ଟା ଏବଂ ଗୋଟିଏ ମିନିଟ୍ ଆପଣଙ୍କ ଜୀବନରେ ଆଉ ଆସିବ ନାହିଁ। ଝଗଡ଼ା କ୍ରୋଧରୁ ଦୂରେଇ ରୁହ ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସୁନ୍ଦର କଥା କୁହ।